ଫେରି ଅମଳ ସମୟରେ ମଣ୍ଡି ସମସ୍ୟା, ଏହାକୁ ନେଇ କେଉଁଠି ନା କେଉଁଠି ପ୍ରତି ବର୍ଷ କେଉଁଠି ନା କେଉଁଠି ଚିନ୍ତାରେ ପଡ଼ୁଛି ଚାଷୀ ଭାଇ, ଯାହାକୁ ବର୍ତ୍ତମାନ ଦେଖିବାକୁ ମିଳିଛି। ଯାହାର ଉଦାହରଣ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଇଏ ହେଉଛି ନାମୀ ସମବାୟ ସମିତି ଆଗରେ ଦେଖିବାକୁ ବର୍ତ୍ତମାନ ମିଳିଛି। ଆଉ ଯେଉଁ ଧାରଣାରେ ବସିଛନ୍ତି ଚାଷୀମାନେ, ଯେଉଁ ଟାର୍ଗେଟ୍ ନଥିବା, ଯେଉଁ ରେଜିଷ୍ଟର ନହୋଇଥିବା, ଏଇଭଳି ଅଭିଯୋଗ କରିକି ବର୍ତ୍ତମାନ କ'ଣ ରହିଛି ତାଙ୍କର ସମସ୍ୟା, ତ ଆମ ପାଖରେ ତ ଯେଉଁ ଧାରଣାରେ ବସିଥିବା ଯେଉଁ ଚାଷୀ ଭାଇମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଅଭିଯୋଗ ଏହା ଆମର ଭଣ୍ଡାରୀପୋଖରୀ ଭାତହାଣ୍ଡି ବୁଝାଇଲେ ବୁଝାଏ ନା ଆମେ ସୋସାଇଟିର ଚାଷୀମାନଙ୍କୁ। ଏଠି ଚାଷୀମାନେ ହେଉଛନ୍ତି ସବୁଠାରୁ ଭଲ ଚାଷୀ, ଭଲ ପ୍ରଡକ୍ସନ୍ କରନ୍ତି, କିନ୍ତୁ ଏ ବର୍ଷ ଯେଉଁ ଅଦିନେ ବର୍ଷା ହେଲା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଅଧା ଧାନ ନଷ୍ଟ ହୋଇଯାଇଛି। ଯେଉଁ ଅଧା ଧାନ ଓଡ଼ିଶା ସରକାର 1940 ଟଙ୍କା ରେଟ୍ରେ କିଣିବା ପାଇଁ ସୋସାଇଟି ମାଧ୍ୟମରେ ଦେଇଥିଲେ ପ୍ରତିଶ୍ରୁତି, ସବୁ ଚାଷୀ କରିଥିଲେ ରେଜିଷ୍ଟ୍ରଭୁକ୍ତ। କ୍ଷେବର ବିଷୟ ଆଜି ବି 379 ଚାଷୀ ଅଛନ୍ତି ଯେଉଁମାନେ କି ଧାନ ବିକିବା ପାଇଁ ବଞ୍ଚିତ। ଏଥିପାଇଁ ଏମାନେ ଗତ 7 ତାରିଖ ଦିନ ଜିଲ୍ଲାପାଳ ପାଖରେ ଦାବିପତ୍ର ଦେଇଥିଲେ ଆମର ଟାର୍ଗେଟ୍ ବଢ଼ାଯାଉ, କିନ୍ତୁ ଖବର ବିଷୟ ଜମା 500 କ୍ୱିଣ୍ଟାଲ ସମୁଦ୍ରକୁ ସଂଖ୍ୟା ପାଣି 379 ଚାଷୀଙ୍କ ପାଇଁ। ଏଇ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଭଣ୍ଡାରୀପୋଖରୀ ବ୍ଲକର ନାମ ସମବାୟ ସମିତିର ଚାଷୀମାନେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଖରୁ ଧାରଣାରେ ବସିଛନ୍ତି ସରକାରଙ୍କ ଏହି କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବା ପାଇଁ। ଦେଖୁଥିଲେ ଦାବିପତ୍ର ଦେଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ପାଇଁ କୌଣସି ସେମିତି ପ୍ରଶାସନ ଅଧିକାରୀଙ୍କର ସେ ପ୍ରତି ଧ୍ୟାନ ନାହିଁ। ତେବେ ଆଉ ଜଣେ ମଉସା ଅଛନ୍ତି, ମଉସା କ'ଣ କହିବେ, ଏଇ ଯେଉଁ ଧାରଣାରେ ବର୍ତ୍ତମାନ ବସିଛନ୍ତି କ'ଣ ସବୁ ଅଭିଯୋଗ ଅଛି, କାହିଁକି ବସିଛନ୍ତି? ପ୍ରଥମ ଅଭିଯୋଗ ହେଉଛି ଯେ ପ୍ରଥମେ ଯେଉଁ ଟାର୍ଗେଟ୍ ଆମକୁ ଦେଲେ 26,500 କେତେ କ୍ୱିଣ୍ଟାଲ ଦେଇଥିଲେ, ସେ ସମସ୍ତ ଯେଉଁ ଚାଷୀଙ୍କର ଯେତେ ପରିମାଣ ଦେଇଥିଲେ ଟୋକନ୍ ତାଙ୍କୁ କିଣାଗଲା। ବର୍ତ୍ତମାନ ଆଜି କି ପ୍ରାୟ କେତେ 100 କେତେ ଜଣ ଚାଷୀଙ୍କର ଟୋକନ୍ ଲାପ୍ସ କଲାଣି ଏବଂ 379 ଚାଷୀ ଲାଇନ୍ରେ ଅଛନ୍ତି ବିକିବା ପାଇଁ, ସେମାନଙ୍କ ଧାନ କିଣା ହେଇପାରୁନି। କାଲି 500, ଆଜି 600, ଦୁଇ ଦିନ ହେଲା 500, 600, 1100 ଟୋକନ୍ ଦେଇ ନା କ୍ୱିଣ୍ଟାଲ ଟାର୍ଗେଟ୍ ଦେଇଛନ୍ତି। ଆମେ 7 ତାରିଖ ଦିନ କଲେକ୍ଟର ମହୋଦୟ, ସିଏସ୍ ମହୋଦୟଙ୍କୁ ଭେଟି ଦାବିପତ୍ର ଦେଇଥିଲୁ ଯେ ଯେଉଁମାନଙ୍କର ଲାପ୍ସ କରାଯାଇଛି ସେମାନଙ୍କ ଟୋକନ୍କୁ ରିନ୍ୟୁ କରାଯାଉ, ପ୍ରଥମେ ତାଙ୍କର ଧାନ କିଣାଯାଉ, ପରବର୍ତ୍ତୀ ସମୟରେ ପଛରେ ଥିବା ଚାଷୀଙ୍କର ଧାନ କିଣାଯାଉ। ଯଦି ସେ କଥା ନ ହେଇପାରିବ ତାହେଲେ ଆମେ 600, 500, 1100 କ୍ୱିଣ୍ଟାଲ ଧାନ କାହାର କିଣିବୁ? ବର୍ତ୍ତମାନ ସମସ୍ୟା ଆମ ଭିତରେ, ଚାଷୀମାନଙ୍କ ଭିତରେ ଅସନ୍ତୋଷ ପୁରେଇ ସେ ଯେଉଁ ନିଆଁ ଲଗାଇଛନ୍ତି ତାକୁ ପ୍ରଶମିତ କରିବା ପାଇଁ ଅଧିକାରୀ କେହି ଏଠାରେ ଉପସ୍ଥିତ ହେଉନାହାନ୍ତି। ଏହା ଦୁଃଖର ବିଷୟ, ଖବର ଅବଶ୍ୟ ଚାଷୀ ଆଜି ଦାଣ୍ଡରେ ବସିଛି, କେହି ବାବୁମାନଙ୍କର ଏଠି ବିଭାଗୀୟ ଅଧିକାରୀମାନଙ୍କର ଦେଖା ନାହିଁ। ସରକାରଙ୍କର ଏଇ ଯେଉଁ ମାନେ ଆଶ୍ଚର୍ଯ୍ୟ ପଦକ୍ଷେପ ଆମକୁ ଚକିତ କରିଛି। ଚାଷୀ ଭାଇମାନେ ଏଠି ଉପସ୍ଥିତ ହୋଇଛନ୍ତି, ଦୁଃଖର କାରଣ ସମସ୍ତ ଚାଷୀଙ୍କର ଧାନ କିଣାଯାଉ, ଯେପର୍ଯ୍ୟନ୍ତ କିଣା ନହାଇଛି ସେ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ଦିନ ରାତି ବସିକି ରହିବୁ, ଯେପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ନ ଆସିଛନ୍ତି ଆମେ ଏଇ ଧାରଣାରେ ବସି ରହିବୁ। ଦେଖୁଥିଲେ କିଭଳି ଚାଷୀମାନେ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ଅଭିଯୋଗ ଅଛି, ଯେଉଁ ଟାର୍ଗେଟ୍ ନାହିଁ ଯାହାକୁ ନେଇ ସେ ବର୍ତ୍ତମାନ ପାଇଁ ଧାନ କେଉଁଠି ନା କେଉଁଠି ବିକିବାର ଯେଉଁ ସମବାୟ ସମିତିରେ ଦେବା ପାଇଁ ତାଙ୍କୁ ବାଧା ସୃଷ୍ଟି ହେଉଛି। ଏ ଘଟଣା କେବଳ ଏଇ ଯେଉଁ ସମବାୟ ସମିତିରେ ନୁହେଁ, କେବଳ ନାମିରେ ନୁହେଁ, ବର୍ତ୍ତମାନ ପାଇଁ ଭଣ୍ଡାରୀପୋଖରୀରେ ଥିବା 8 ଗୋଟି ସମବାୟ ସମିତିରେ ଗତ ଯେଉଁ 3 ଦିନ ହେବ ଏଇଭଳି ପରିସ୍ଥିତି ଦେଖାଯାଉଛି, ଯାହାକୁ ନେଇକି କେଉଁଠି ନା କେଉଁଠି ଚାଷୀମାନେ ଚିନ୍ତାରେ ରହୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆଜ୍ଞା, ବର୍ତ୍ତମାନ ପାଇଁ ଆମେ ଯେଉଁ ଧାରଣା ସାମିଲ ହୋଇଛନ୍ତି, କ'ଣ ଦେଖୁଛନ୍ତି ଚାଷୀଙ୍କର କ'ଣ ଅସୁବିଧା ରହିଛି? ଚଳିତ ବର୍ଷ ଖରିଫ ଧାନ ବିକିବା ପାଇଁ ଚାଷୀମାନଙ୍କୁ ଠିକ୍ ଭାବରେ ସୁଯୋଗ ଦିଆଯାଇ ନାହିଁ। ପଞ୍ଜୀକରଣ ହୋଇଥିବା ଚାଷୀମାନଙ୍କର ଟୋକନ୍ ଅବଧି ସମାପ୍ତ ହୋଇଯାଇଥିବାରୁ ଅନେକ ଟୋକନ୍ ଲାପ୍ସ ହୋଇଯାଇଛି, ତେଣୁ ସେ ଚାଷୀମାନଙ୍କୁ ପୁନର୍ବାର ଧାନ ବିକ୍ରି କରିବାର ସୁଯୋଗ ଦେବା ସହିତ ନାମୀ ସେବା ସମବାୟ ସମିତିରେ ଆହୁରି 18,000 କ୍ୱିଣ୍ଟାଲରୁ ଅଧିକ ଧାନ କିଣିବା ପାଇଁ ଆବଶ୍ୟକତା ରହିଛି। ଚଳିତ ବର୍ଷ ରାଜ୍ୟ ସରକାର ଧାନ କିଣିବା ପାଇଁ ଗୋଟିଏ ସ୍ପଷ୍ଟ ନୀତି ଉଲ୍ଲେଖ କରିନାହାନ୍ତି, ଯେଉଁଥିପାଇଁ ଏକକାଳୀନ ଟାର୍ଗେଟ୍ ଦିଆ ନଯାଇ ଦୈନନ୍ଦିନ ଟାର୍ଗେଟ୍ ଦିଆଯାଉଥିବାରୁ ଏଭଳି ସମସ୍ୟା ଉପୁଜୁଛି। ତେଣୁ ସରକାର ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ, ଏବଂ ଯେହେତୁ ଆମ ଦେଶ ଗୋଟିଏ କୃଷିବହୁଳ ଦେଶ ଏବଂ ଏଠି 80% ଲୋକ ଏହି ଖରିଫ ଧାନ ଫସଲ ଉପରେ ନିର୍ଭର କରନ୍ତି ଏ ଅଞ୍ଚଳରେ, ତେଣୁ ସବୁ ଚାଷୀମାନଙ୍କର ଧାନ କିଣିବାର ବ୍ୟବସ୍ଥା ସରକାରୀ ଧାର୍ଯ୍ୟ ଦରରେ ହେବା ପାଇଁ ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ ମିଳିତ ଭାବରେ ପ୍ରଚେଷ୍ଟା ରଖିବା ଜରୁରୀ।